ପ୍ରିୟ ଭକ୍ତବୃନ୍ଦ, ଭଗବତ ଗୀତାର ଅମୂଲ୍ୟ ବାଣୀକୁ ଆପଣଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ଗୀତା ରୂପରେ ଯେଉଁ ଅମୃତ ବାଣୀ ପ୍ରକାଶ କରିଛନ୍ତି ତାହା ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛି। ଏହି ଅମୂଲ୍ୟ ବାଣୀ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ କଷ୍ଟ ଦୁଃଖ ଦୂର ହେବ। ଥରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ତୁମର ମୂଲ୍ୟ ତମକୁ ଜଣାଥିବା ଦରକାର। ଯଦି 4 ଜଣ ତମର କିଛି ଉପହାସ କରୁଛନ୍ତି, ସେଇଟା ସେମାନଙ୍କର ବୁଦ୍ଧି। ତାଙ୍କର ବୁଦ୍ଧି ହିସାବରେ ସେମାନେ ତମ ବିଷୟରେ କଥାବାର୍ତ୍ତା କରୁଛନ୍ତି। ତମେ ଯେତେ ଭଲ ହେଇଥାଉ ନା କାହିଁକି, ସେମାନଙ୍କ ବୁଦ୍ଧି ହିସାବରେ, ଜ୍ଞାନ ହିସାବରେ ସେମାନେ ତୁମକୁ ଦେଖିବେ। ସେମାନେ ଖଳ ପ୍ରକୃତିର ହୋଇଥିବାରୁ ତମର ଭଲ ଗୁଣ ତାଙ୍କୁ ଦେଖାଯିବ ନାହିଁ। ସେମାନଙ୍କର ବୁଦ୍ଧିର ସ୍ତର ସେତିକି ପର୍ଯ୍ୟନ୍ତ କାମ କରିବ। ଯେ ମଣିଷ ଭିତରେ ଯେତିକି ଜ୍ଞାନ ଥାଏ, ତା ଭିତରର ଚିନ୍ତାଧାରା ସେତିକି କାମ କରେ। ମଣିଷ ଭିତରେ ଥିବା ଜ୍ଞାନ ଶିକ୍ଷା ଦୀକ୍ଷାରୁ ମଣିଷ ଅନ୍ୟକୁ ଚିହ୍ନିପାରେ। ଯଦି ତା ଭିତରେ ଖରାପ ଚିନ୍ତାଧାରା କିମ୍ବା ଖରାପ ଗୁଣ ଥାଏ, ସେ ଅନ୍ୟକୁ ଭଲ ଆଖିରେ ଦେଖିପାରିବ ନାହିଁ, କାରଣ ତାକୁ ଭଲ କିଛି ଜଣା ହିଁ ନାହିଁ। ତେଣୁ ହେ ଅର୍ଜୁନ, ତମ ବିଷୟରେ ଯିଏ ଯାହା କଥାବାର୍ତ୍ତା ହେଉନା କାହିଁକି, ତମେ ନିଜକୁ କେବେ ପ୍ରଶ୍ନ ପଚାରିବନି, ମୁଁ ସେହିପରି କି? ଯଦି ତମେ ନିଜେ ଭଲ, ତାହେଲେ ନିଜକୁ ପ୍ରଶ୍ନ କରିବା କ'ଣ ଦରକାର? ସେଇଥିପାଇଁ ଦୁନିଆରେ କାହାକୁ ବଦଳାଇବା ପୂର୍ବରୁ ନିଜକୁ ବଦଳାଇବା ବହୁତ ଦରକାରୀ ଅଟେ। ଯଦି କେହି ବି କିଛି ଖରାପ ବ୍ୟବହାର କିମ୍ବା ଖରାପ କଥାବାର୍ତ୍ତା କରୁଛି, ତାହେଲେ ଆମକୁ କୌଣସି ଫରକ ପଡ଼ିବ ନାହିଁ। କାହିଁକି ନା ଜ୍ଞାନୀମାନେ କେବେ ଯୁକ୍ତି କରନ୍ତି ନାହିଁ। ଯିଏ ପ୍ରକୃତରେ ଜ୍ଞାନୀ, ସେ କେବେ ହେଲେ ଯୁକ୍ତି କରିବାକୁ ପସନ୍ଦ କରନ୍ତି ନାହିଁ। ସେ ଜାଣିଛନ୍ତି ଅଜ୍ଞାନୀର କାମ ହେଲା ଯୁକ୍ତି କରିବା। ତେଣୁ ଜ୍ଞାନୀମାନେ ଯୁକ୍ତି ତର୍କକୁ ଏଡ଼ାଇବା ପାଇଁ ସବୁବେଳେ ଚୁପଚାପ ରୁହନ୍ତି। ତେଣୁ ଯଦି ତୁମ ବିଷୟରେ କେହି ବି ଖରାପ କଥାବାର୍ତ୍ତା କରୁଛି କିମ୍ବା ବ୍ୟବହାର ଖରାପ କରୁଛି, ତମେ ମନକୁ ସଂଯତ କରି ତାଙ୍କ କଥାକୁ ଶୁଣି ନ ଶୁଣିଲା ଭଳି ରୁହ, ସେଥିରେ ତୁମର ମଙ୍ଗଳ ହେବ। ହେ ଅର୍ଜୁନ, ତୁମେ ଲକ୍ଷ୍ୟ ପଥରୁ କେବେ ଓହରି ଯାଅ ନାହିଁ। କାରଣ ସଫଳତା ଡେରି ହେଇଥାଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଠିକ୍ ରାସ୍ତାକୁ ଅନୁସରଣ କରି ଚାଲିଥିବା ପଥିକଟି ସବୁବେଳେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ତମେ ଯଦି ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛ, ତାହେଲେ ତୁମେ ଅନବରତ ଚାଲିବା ପାଇଁ ପଡ଼ିବ ଏବଂ ଲକ୍ଷ୍ୟ ସାଧନ ପର୍ଯ୍ୟନ୍ତ ତମକୁ ବିନା ଅଟକାଇ ଆଗକୁ ଆଗକୁ ଚାଲିବା ପାଇଁ ପଡ଼ିବ। ଆଜିର ଦିନଟି ତମର ଖରାପ ସମୟ ଚାଲିଥାଇପାରେ, କିନ୍ତୁ ଜୀବନ ସାରା ସେମିତି ଚାଲିବ ନାହିଁ। ଆଜି ଦିନଟି ତମର କଷ୍ଟ ଥାଇପାରେ, କିନ୍ତୁ କାଲି ବି ସେ କଷ୍ଟ ରହିବ ନାହିଁ। ହେ ଅର୍ଜୁନ, ତମେ ଆଖି ବନ୍ଦ କରି କର୍ମ କରିଚାଲ ଏବଂ ମୋ ଉପରେ ବିଶ୍ୱାସ ରଖ। ମୋ ଉପରେ ବିଶ୍ୱାସ ରଖି ଆଖି ବନ୍ଦ କରି କର୍ମ କରିଚାଲ। ଦେଖ, ମୁଁ ତମ ଜୀବନ କେମିତି ସୁଖରେ ପରିଣତ କରିଦେଉଛି। ସର୍ବଦା ମୋତେ ଚିନ୍ତନ କର, ମୋର ଭକ୍ତି କର ଏବଂ ମୋତେ ପୂଜା କର। ମୁଁ ତମ ହୃଦୟରେ ଯେତେବେଳେ ବାସ କରିବି, ସେତେବେଳେ ତମର ଦୁଃଖ ଦୂର ହେବ। ସମସ୍ତେ ମୋର ନିଜର, ମୁଁ କାହାକି ଘୃଣା କରେ ନାହିଁ। ଯଦି ବି କେହି କଷ୍ଟ ପାଉଛି, କେବଳ ସେଇଟା ତା କର୍ମର ଫଳ। ତେଣୁ ତମେ ଯଦି ତମ କର୍ମର ଫଳ ମୋତେ ଅର୍ପଣ କରି ଭଲ ରାସ୍ତାରେ ଚାଲିବ, ତାହେଲେ ତମ ଜୀବନ ବି ସୁଖମୟ ଆନନ୍ଦମୟ ହେବ। ନିଜର ଭାଗ୍ୟକୁ କେବେ ନିନ୍ଦା କର ନାହିଁ, କାହିଁକି ନା ଯିଏ ଭାଗ୍ୟର ନିନ୍ଦା କରେ, ସେ ନିଜର ମଧ୍ୟ ନିନ୍ଦା କରେ। ଭାଗ୍ୟର ନିନ୍ଦା ନ କରି କର୍ମ ଉପରେ ବିଶ୍ୱାସ କର। ଯେଉଁଟା ତୁମ ଭାଗ୍ୟରେ ନାହିଁ, ତମେ ଚାହିଁଲେ କର୍ମ କରି ତାକୁ ବଦଳାଇ ଦେଇପାରିବ। କାହିଁକି ନା ଯାହା ଭାଗ୍ୟରେ ନଥାଏ, ତାହା କର୍ମରେ ଆମେ ସଫଳତା କରିପାରୁ। ସେଥିପାଇଁ ମୋତେ ସମସ୍ତେ କର୍ମ ବୋଲି ମାନନ୍ତି। କର୍ମ କରିବା ଭଗବାନଙ୍କ ସେବା କରିବା ସମାନ ବୋଲି ଜ୍ଞାନୀମାନେ ମାନନ୍ତି। ପୁଣି ଭଗବାନ କହୁଛନ୍ତି, ହେ ପାର୍ଥ, ତମେ ସେଇମାନଙ୍କୁ ଭଲ ପାଅ, ସେଇମାନଙ୍କ ବିଷୟରେ ଚିନ୍ତା କର ଯେଉଁମାନେ ତମକୁ ବିନା ସ୍ୱାର୍ଥରେ ଭଲ ପାଆନ୍ତି।
କୌଣସି କାରଣ ନଥାଇ ମଧ୍ୟ ତମ ପାଇଁ ସେମାନେ ପାଗଳ ହୁଅନ୍ତି। କିଛି ଲାଭ ନଥାଇ ମଧ୍ୟ ସେମାନେ ତୁମ ପାଇଁ ଚିନ୍ତା କରନ୍ତି। ବିନା ସ୍ୱାର୍ଥରେ ତମ ପାଇଁ ସେମାନେ କର୍ମ କରନ୍ତି। କାହିଁକି ନା ପ୍ରତ୍ୟେକ ଯୁଗରେ ଏମିତି ଭଲ ପାଇବା ଲୋକ ତମକୁ ବହୁତ କମ୍ ମିଳନ୍ତି। ସେମାନେ କୋଟିଏରେ ଗୋଟିଏ ହେଇଥାନ୍ତି। ଅନ୍ୟ ଯେଉଁମାନେ ଥାନ୍ତି ସେମାନେ ତୁମକୁ ଦୁଃଖରେ ଦେଖି ବହୁତ ଆନନ୍ଦ ଉପଭୋଗ କରନ୍ତି। ସେମାନେ ତୁମକୁ କଷ୍ଟରେ ଦେଖି ବହୁତ ଆନନ୍ଦ ପାଆନ୍ତି ଏବଂ ମଜା ମଧ୍ୟ ନିଅନ୍ତି। ତେଣୁ ହେ ପାର୍ଥ, ଯିଏ ତୁମ ପାଇଁ ଏମିତି ଚିନ୍ତା କରେ ସେ ଲୋକଠାରୁ କେବେ ଦୂରେଇ ଯିବନି। ପୁଣି ଭଗବାନ କୃଷ୍ଣ ଏଠାରେ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ଭାଗ୍ୟର ଲେଖା କେହି ବଦଳାଇ ଦେଇପାରେନି କିମ୍ବା କେହି କାହାଠାରୁ ଛଡ଼େଇ ନେଇପାରେ ନାହିଁ। କିନ୍ତୁ ହେ ପାର୍ଥ, ତମେ ଯଦି ଚାହିଁବ ତମ ଭାଗ୍ୟର ନଥିବା ଜିନିଷ ମଧ୍ୟ ତମେ ପ୍ରାପ୍ତ କରିପାରିବ। ଯେଉଁମାନେ ମୋ ଉପରେ ବିଶ୍ୱାସ ରଖନ୍ତି ସେମାନଙ୍କର ଭାଗ୍ୟରେ ନଥିଲେ ମଧ୍ୟ ସେମାନଙ୍କର ଜୀବନରେ ସବୁକିଛି ସେମାନେ ପାଇପାରନ୍ତି। ତେଣୁ ନିଜର କର୍ମ କରିଚାଲ ଏବଂ ମୋ ଉପରେ ବିଶ୍ୱାସ ରଖ, ତମେ ସବୁକିଛି ପାଇପାରିବ। ମୋର ପ୍ରିୟ ଭକ୍ତଗଣ, ଆଜି ଆମେ କିଛି ଭଗବାନଙ୍କ ଉପଦେଶ ବିଷୟରେ କଥା ହେଲେ। ପୁଣି ଆଗାମୀ ଭିଡ଼ିଓରେ ଆଉ କିଛି ଉପଦେଶ ସହିତ ଆପଣଙ୍କ ସାଥିରେ କଥାବାର୍ତ୍ତା କରିବି। ହରେ କୃଷ୍ଣ।